ପୁଣି ଗୋବର ପାଣି ଗଙ୍ଗା ଜଳ। 22 ବର୍ଷ ତଳର ଇତିହାସ ପୁନରାବୃତ୍ତି। ଜାନକୀ ଯୁଆଡ଼େ ଯାଉଥିଲେ ପଡ଼ୁଥିଲା ଗଙ୍ଗା ଜଳ ଗୋବର ପାଣି, ଏବେ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି ସେ ସମାନ ଚିତ୍ର। ସେବେ ଅଞ୍ଜନା ଏବେ ମମିତା, ବିରୋଧୀଙ୍କ ଦାବି ମମିତାଙ୍କୁ ନ୍ୟାୟ, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର। ବିଧାନସଭା ପରେ କଟକରେ ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ଗୋବର ପାଣି ଓ ଗଙ୍ଗା ଜଳ ଛିଞ୍ଚନ କଲା ବିଜେପି ମହିଳା ମୋର୍ଚ୍ଚା। ସୋମବାର ଦିନ ମୁଖ୍ୟମନ୍ତ୍ରୀ କଟକ ଗସ୍ତ କରି ବାରବାଟୀ ପଡ଼ିଆ ନିକଟ କିଲା ପଡ଼ିଆଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ରାଜ୍ୟରେ ଅନେକ ସମ୍ବେଦନଶୀଳ ଘଟଣା, ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି ଏବଂ ଦାଗି ନେତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଏହି ଅଭିଯୋଗରେ କଟକ ନଗର ମହିଳା ମୋର୍ଚ୍ଚା ଗଙ୍ଗା ଜଳ ଏବଂ ଗୋବର ପାଣି ସିଞ୍ଚନ କରିଛନ୍ତି। ଏ ଦୃଶ୍ୟ ମନେ ପକାଇ ଦେଉଛି 22 ବର୍ଷ ତଳର ଚିତ୍ରକୁ। ଅଞ୍ଜନା ଗଣଦୁଷ୍କର୍ମ ଘଟଣାକୁ ଆୟୁଧ କରିଥିଲା ବିଜେଡି, ନାରା ଥିଲା ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ, ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ। ସେତେବେଳେ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଯୁଆଡ଼େ ଯାଉଥିଲେ ଗଙ୍ଗା ଜଳ ଓ ଗୋବର ପାଣି ପକାଉଥିଲେ ବିଜେଡି ଓ ବିରୋଧୀ ଦଳ କର୍ମୀ ଓ ନେତା। ଏବେ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି ମମିତା ମେହର ଓ ମହାଲିଙ୍ଗ ଯୌନ କେଳେଙ୍କାରୀ ମାମଲାରେ। ଆଜି ଆମର ଏଠି ଗୋବର ପାଣି ପକାଇବାର ଉଦ୍ଦେଶ୍ୟ, ଯେଉଁଠି ଆମର ରାଜ୍ୟ ମୁଖ୍ୟମନ୍ତ୍ରୀ ଏତେ ବଡ଼ ଇସ୍ୟୁ ହେଲା, ମମିତା ମେହରଙ୍କ କେସ୍ ହଉ, ପରୀ କେସ୍ କଥା ହଉ, ଆଜି ଆମର କୁନ୍ଦୁଲି ଘଟଣା ହଉ, ଆଜି ଯେଉଁ ଆମର ମାଧବୀ କଥା ହଉ, ମାଳତୀ କଥା ହଉ, କାହାର ସେ ନ୍ୟାୟ ଦେଇପାରି ନାହାନ୍ତି। ବିଜୁ ଜନତା ଦଳ ନ ଭାବୁ ନୂଆ ବିଷୟ ଆସିଲା ମାନେ ମମିତାକୁ ଆମେ ଭୁଲିଗଲୁ କି ପରୀକୁ ଭୁଲିଗଲୁ, ସେ କଥା ବି ଜୀବନ୍ତା ରଖିଛୁ, ରଖିବୁ ମଧ୍ୟ। ଓଡ଼ିଶାର ମହିଳାମାନଙ୍କ ଉପରେ ଅନ୍ୟାୟ କରିଛନ୍ତି, ଦୁର୍ନୀତି କରିଛନ୍ତି, ତାଙ୍କୁ ବ୍ୟଭିଚାର ତାଙ୍କ ଉପରେ କରିଛନ୍ତି, ଦିନେ ନା ଦିନେ ଦଣ୍ଡିତ ହେବେ, ଇଏ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି। ସେପଟେ ମମିତା କେସ୍ରେ କଂଗ୍ରେସର ହାଲ୍ଲାପୁର, ଆଜି ସବୁ ଜିଲ୍ଲା ଏସ୍ପି ଅଫିସ୍ ସମ୍ମୁଖରେ ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ। ମମିତା ନ୍ୟାୟ ପାଇଁ ବିଧାନସଭା ଘେରାଉ ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସର ମାଡ଼ ଓ କଂଗ୍ରେସ ଭବନରେ ପଶି ଲାଠିମାଡ଼ ଘଟଣାକୁ ବିରୋଧ କରି ଏହି ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ। ଆକ୍ରମଣରେ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ଦାବି କରିଛି। ନବୀନବାବୁଙ୍କର ଗୋଟିଏ ଦୋଷ ଏବେ ବହୁତ ବାହାରିଲାଣି, ତାଙ୍କର ଖରାପ ହେବାକୁ ଯାଉଛି, ସେ ଅନ୍ଧକାର ଯେଉଁ ସମର୍ଥନ କରିଯାଉଛନ୍ତି, ସମାଜ କହୁଛି, କୋଡ଼ିମାଟି କହୁଛି, ଲୋକ କହୁଛନ୍ତି, ପଶୁପକ୍ଷୀ କହୁଛନ୍ତି, ମମତା କେସ୍ରେ ଦିବ୍ୟସିଂହ ମିଶ୍ର ଇନଭଲ୍ଭ। ମହିଳା ସଶକ୍ତିକରଣର ନାରା ଉପରେ ଠିଆ ହୋଇଛି ବିଜେଡ଼ିର ସଫଳତା। ବିଜୁ ବାବୁଙ୍କର ବି ଆନ୍ଦୋଳନ ଥିଲା, ଛବି ରାଣୀ ଆତ୍ମା ଡାକରା ଦେଇଛି, ଛବିରାଣୀ ଆତ୍ମା ଦେଇଛି ଡାକରା, ଓଡ଼ିଶାବାସୀ ଏକ ହୁଅ, ଛବିରାଣୀ ଆତ୍ମା ଦେଇଛି ଡାକରା, ଓଡ଼ିଶାବାସୀ ଏକ ହୁଅ। ନବୀନ ବାବୁ ଭିନ୍ନ ରାଜନୀତି, ଦୁର୍ନୀତି ଓ ଅର୍ଥନୈତିକ ବିରୋଧରେ ତାଙ୍କ ଆଭିମୁଖ୍ୟ ଥିଲା ଉଗ୍ର, ଏହା କ'ଣ ଏବେ ଇତିହାସର କଥାବସ୍ତୁ। ଖୋଦ ମୁଖ୍ୟମନ୍ତ୍ରୀ ଛବି ବଦଳରେ ପାରମ୍ପରିକ ରାଜନୀତିର ଶିକାର ହୋଇଛନ୍ତି, ନା ତାଙ୍କ ଚାରିପଟେ ଥିବା ଶକ୍ତିଶାଳୀ ଗୋଷ୍ଠୀ ତୃଣମୂଳ ସତଠାରୁ ତାଙ୍କୁ ଦୂରେଇ ନେଇଛନ୍ତି, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।